ଆଜି ପ୍ରଚଳିତ ପ୍ରଥା ଅନୁଯାୟୀ ମହାପ୍ରଭୁଙ୍କ ସ୍ନାନ ଯାତ୍ରା ବା ଦେବସ୍ନାନ ପୂର୍ଣ୍ଣିମା, ଏହି ଦିନ ମହାପ୍ରଭୁଙ୍କର ଜନ୍ମଦିନ ଭାବେ ମଧ୍ୟ ପାଳନ କରାଯାଇଥାଏ। ତେଣୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାପ୍ରଭୁ ମାନେ ଗୋଟି ପହଣ୍ଡିରେ ଆମର ବାରିପଦା ପ୍ରଥା ଅନୁଯାୟୀ ସ୍ନାନ ମଣ୍ଡପକୁ ବିଜେ କଲେ। ତାପରେ ଗଙ୍ଗା ଜଳ ଆବାହନ ହେଲା। ତ ତିନି ପୂଜା ପଣ୍ଡାଙ୍କ ଦ୍ୱାରା ପଞ୍ଚ ଉପଚାର ପୂଜା ହୋଇ ମହାପ୍ରଭୁଙ୍କ ସ୍ନାନ ବିଧି 108 ଗରା କରି ପ୍ରତିଦିନକୁ ଗାଧୁଆ ଗଲା। ତତ୍ପରେ ବର୍ତ୍ତମାନ ପୁଷ୍ପାଳକ ସେବକଙ୍କ ଦ୍ୱାରା ମହାପ୍ରଭୁଙ୍କର ବେଶ ଲାଗି ହେଉଛି। ବେଶ ଲଗେଇ ପରେ ଗୋପାଳ ବଲ୍ଲଭ ହେବ। ଗୋପାଳ ବଲ୍ଲଭ ପରେ ଚାହାଣ ମେଲା ଦିନ ତମାମ ଚାଲିବ। ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତମାନେ। ଏବଂ ଚଳିତ ବର୍ଷ ଗୋଟେ ଭଲ ବ୍ୟବସ୍ଥା କରାହେଇଛି। ଆମର ପ୍ରଶାସନିକ ଅଧିକାରୀ ଏବଂ ମନ୍ଦିର ସେବାୟତଙ୍କ ସହିତ ଆଲୋଚନା କରି ଗୋଟେ ବ୍ୟବସ୍ଥା କରାହେଇଛି। ଯେଉଁ ଗଜ ଗଜ ବେଶ, ଯେଉଁ ଗଜାନନ ବେଶ ବା ହାତୀ ବେଶ ଆମର ବାରିପଦାରେ ଭକ୍ତମାନେ ଦର୍ଶନ କରିପାରୁନଥିଲେ, ସେଟା ପୂର୍ବରୁ ରାତ୍ରି ସମୟରେ ହେଉଥିଲା। ରାତ୍ରି ଠା ସମୟରେ, ରାତ୍ରି ଠା ବୋଇଲେ ଆପଣଙ୍କ ରାତି 11ଟା 12ଟା ବାଜିଯାଉଥିଲା, ଯାହାଫଳରେ କି ଏଇ ପାଖ ଆଖ ଅଞ୍ଚଳର କିଛି ଲୋକ ଦେଖିପାରୁଥିଲେ, କିନ୍ତୁ ସାରା ବାରିପଦାର ଯେଉଁ ଭକ୍ତମାନେ ଆସୁଥିଲେ ଦେଖିପାରୁନଥିଲେ। କିନ୍ତୁ ଚଳିତ ବର୍ଷ ତାର ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟା ପାଖରୁ ସେ ଗଜବେଶ ମହାପ୍ରଭୁ ଧାରଣ କରିବେ ଏବଂ ସମସ୍ତ ଭକ୍ତ ଦର୍ଶନ କରିପାରିବେ। ଗଜବେଶ ଦର୍ଶନ କରିପାରିବେ ସମସ୍ତେ, ସେ ବ୍ୟବସ୍ଥା ମଧ୍ୟ କରାହେଇଛି। ତେଣୁ ଭକ୍ତମାନେ ବର୍ତ୍ତମାନ ସକାଳ ପୂର୍ବରୁ ଚାଲିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଜିର ଦିନକୁ ବ୍ୟାଖ୍ୟା କରିବା ବହୁତ କଷ୍ଟକର ପାଠ। ତେଣୁ ସବୁ ନୀଳାମୟଙ୍କ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ହେଉଛି। ଆଉ ଭକ୍ତମାନେ ବି ଛୁଟୁଛନ୍ତି, ପାଗ ଅନୁକୂଳ ଅଛି। ତେଣୁ ସବୁ ମହାପ୍ରଭୁଙ୍କ ଇଚ୍ଛା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ବାସ୍ତବିକ ସମଗ୍ର ବିଶ୍ୱରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ପରିଚିତ ବାରିପଦାରେ ମଧ୍ୟ ଆଜି ସ୍ନାନ ପୂର୍ଣ୍ଣିମା ମହା ଧୁମଧାମରେ ପାଳିତ ହେଉଛି। ଗତକାଲି ରାତି 9ଟା 15ରେ ଚକାଛଡ଼ା ଠାରୁ ଆରମ୍ଭ କରି ତାପରେ ଭୋରରେ 4ଟାରେ ତିନି ଠାକୁରଙ୍କର ମଙ୍ଗଳ ଆଳତି ପରେ ସ୍ନାନ ମଣ୍ଡପକୁ ବିଜେ ହେଲେ ଗୋଟି ପହଣ୍ଡିରେ। ପ୍ରଥମେ ଆସିଲେ ବଡ଼ ଠାକୁର ବଳଭଦ୍ର, ତାପରେ ଆସିଲା ଜଗଜ୍ଜନନୀ ମା ସୁଭଦ୍ରା ଏବଂ ତାପରେ ଶ୍ରୀ ଜଗନ୍ନାଥ ଆସିଲେ ସ୍ନାନ ମଣ୍ଡପକୁ। ଏବଂ ଚତୁର୍ଦ୍ଧା ବିଗ୍ରହ ସ୍ନାନ ମଣ୍ଡପରେ ବିଜେ କରିବା ପରେ ସ୍ନାନ ମଣ୍ଡପରେ ତାଙ୍କର ସମସ୍ତ ନୀତିକାନ୍ତି ପାଳିତ ହେଲା। ବାସ୍ତବିକ ଭଗବାନ ଏ ଯେଉଁ ମାନବୀୟ ଲୀଳା କରୁଛନ୍ତି, ଏ ମାନବୀୟ ଲୀଳାରେ ସ୍ନାନ ପୂର୍ଣ୍ଣିମା ନିଶ୍ଚିତ ଭାବରେ ଏକ ଅନବଦ୍ୟ କାର୍ଯ୍ୟ, ଯାହା ଦେଖିବା ପାଇଁ ସମସ୍ତ ଭକ୍ତ ଆଗ୍ରହର ସହିତ ଆସିଥାନ୍ତି। ଆମର କବି କହିଛନ୍ତି, ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ହରତେ ପ୍ରାସାଦ ବାହାର। ପ୍ରଭୁଙ୍କର ଯେଉଁ ସ୍ନାନ ଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରା, ରଥଯାତ୍ରା, ଏହି କେବଳ ଦୁଇଟି ଯାତ୍ରାରେ ଦିଅଁମାନେ ରତ୍ନ ସିଂହାସନ ପରିତ୍ୟାଗ କରି ଯଥାକ୍ରମେ ଆସନ୍ତି। ପ୍ରଥମେ ସ୍ନାନ ମଣ୍ଡପକୁ, ତାପରେ ଆସନ୍ତି ବଡ଼ଦାଣ୍ଡକୁ। ରଥଯାତ୍ରାରେ ବଡ଼ଦାଣ୍ଡକୁ ଆସନ୍ତି। ଆଜି ସ୍ନାନ ମଣ୍ଡପରେ ପ୍ରଭୁ ବିଜୟ କରିଛନ୍ତି ଏବଂ ସ୍ନାନ ମଣ୍ଡପରେ ଅଗଣିତ ଭକ୍ତ ତାଙ୍କୁ ଦର୍ଶନ କରୁଛନ୍ତି। ସମସ୍ତ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଏ ତାଙ୍କର ଯେଉଁ ଯାତ୍ରା, ଏ ତାଙ୍କର ଯେଉଁ ଲୀଳା, ଏ ଲୀଳା ନିଶ୍ଚିତ ଭାବରେ ଆମ ପାଇଁ ଏକ ଉପାଦେୟ ଏବଂ ସମସ୍ତ ଭକ୍ତଙ୍କ ପାଇଁ ନିଶ୍ଚିତ ଭାବରେ ସର୍ବଜନ ଗ୍ରାହ୍ୟ। ଆଜି ଦେଖନ୍ତୁ, ପ୍ରଭୁ ବିଜୟ କରିଛନ୍ତି ଏବଂ ସ୍ନାନ ମଣ୍ଡପରେ ଚକା ବୈଠି ଉପରେ ବସିଲା ପରେ ପ୍ରଥମେ ଗଙ୍ଗାଙ୍କୁ ଆବାହନ କରାଯାଏ ଏବଂ ଗଙ୍ଗାଙ୍କୁ ଆବାହନ କରାଯାଏ। କୁହାଯାଏ ମନ୍ତ୍ରରେ, ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। ଗଙ୍ଗାଙ୍କୁ ଆବାହନ କରାଯାଏ ଏବଂ ପ୍ରଥମେ ଗଙ୍ଗାଙ୍କୁ ଆବାହନ କରାଯିବା ପରେ ବିଭିନ୍ନ ପ୍ରକାର ସୁବାସିତ ଜଳ ପ୍ରସ୍ତୁତ କରାଯାଏ ଏବଂ ପ୍ରସ୍ତୁତ କରି ପ୍ରଭୁଙ୍କ ସ୍ନାନ ପାଇଁ ଆରମ୍ଭ ହୁଏ କାର୍ଯ୍ୟ। ଏବଂ ବାରିପଦାର ଏକ ନିଆରା ପରମ୍ପରା। ଏ ପରମ୍ପରା ହେଉଛି, ପ୍ରଥମେ ପ୍ରଭୁ ପଞ୍ଚାମୃତରେ ସ୍ନାନ କରନ୍ତି, ତାପରେ ସୁବାସିତ ଜଳରେ ସ୍ନାନ କରନ୍ତି, ତାପରେ ପଇଡ଼ ଜଳରେ ସ୍ନାନ କରନ୍ତି। ଆମର ଚତୁର୍ଦ୍ଧା ବିଗ୍ରହ 108 କରି ପଇଡ଼ ଜଳରେ ସ୍ନାନ କରନ୍ତି ଏବଂ ତାପରେ ସ୍ନାନ କରନ୍ତି ଯେଉଁ ଅଭିମନ୍ତ୍ରିତ ଜଳ, ଯେଉଁ ଜଳ ଆସିଥାଏ ଆମର କୂଅରୁ, ଯାହାକୁ ଆମେ ସୁନା କୂଅ ବୋଲି କହୁଛୁ। ଏଠି ତ ଆମର ସୁନା କୂଅ ନାହିଁ, ଗୋଟିଏ ମାତ୍ର କୂଅ ଯାହା ଐଶାନ୍ୟ କୋଣରେ ଅବସ୍ଥିତ ଅଛି। ସେ କୂଅରୁ ଜଳ ଆସିକରି ଅଭିମନ୍ତ୍ରିତ ହେଇଥାଏ ସେ ଜଳ ଏବଂ ସେଥିରେ ପ୍ରଭୁଙ୍କୁ ସ୍ନାନ କରାଯାଏ। ସମସ୍ତଙ୍କୁ 108 ଗରା କରି ଜଳରେ ସ୍ନାନ କରାଯାଏ। ପୁରୀରେ 108 ଗରା ଜଳରେ ଚତୁର୍ଦ୍ଧା ବିଗ୍ରହ ସ୍ନାନ କୁହନ୍ତି। ଜଗନ୍ନାଥ 35ରେ ହୁଅନ୍ତି, ବଳଭଦ୍ର 33ରେ ହୁଅନ୍ତି, ସୁଭଦ୍ରା 22ରେ ହୁଅନ୍ତି ଏବଂ ସୁଦର୍ଶନ 18 ଗରା ଜଳରେ ସ୍ନାନ ହୁଅନ୍ତି। କିନ୍ତୁ ଆମର ବାରିପଦାରେ ଏକ ନିଆରା ପରମ୍ପରା, ଏଠି ପ୍ରତ୍ୟେକ ଦିଅଁ 108 ଗରା ଜଳରେ ସ୍ନାନ କରନ୍ତି ଏବଂ ସ୍ନାନ କରିସାରିବା ପରେ ପ୍ରଭୁଙ୍କର ବର୍ତ୍ତମାନ ଚନ୍ଦନ ବେଶ ଚାଲିଛି। ସୁନ୍ଦର ଭାବରେ ଆପଣମାନେ ଲକ୍ଷ୍ୟ କରୁଥିବେ ପ୍ରଭୁ କିଭଳି ଭାବରେ ଚନ୍ଦନ ବେଶ ହେଉଛନ୍ତି ଏବଂ ଚନ୍ଦନ ବେଶ ହେଇସାରିବା ପରେ ପ୍ରଭୁଙ୍କର ସ୍ନାନ ବେଳା ହେବ। ବାସ୍ତବିକ ଏ ସ୍ନାନ ମଣ୍ଡପରେ ଦିଅଙ୍କୁ ଦର୍ଶନ କଲେ ଜନ୍ମ ଜନ୍ମାନ୍ତରର ପୁଣ୍ୟ ଫଳ ଜୀବକୁ ମିଳେ ଏବଂ ସମସ୍ତ ଦୁଷ୍କୃତ ନଷ୍ଟ ହେଇଯାଏ।